ଯାଜପୁର ପୌରପାଳିକାକୁ 150 ବର୍ଷ ପୂରିବାକୁ ଆହୁରି ବର୍ଷେ ବାକି। ହେଲେ ଜୋରଦାର ଆୟୋଜନ ଚାଲିଛି ପୂର୍ତ୍ତି ଉତ୍ସବ ପାଳନ ପାଇଁ। ସହରର ବାଳାଶ୍ରମ ପଡ଼ିଆରେ ଭବ୍ୟ ତୋରଣ ନିର୍ମାଣ ସରିଛି, ପେଣ୍ଡାଲ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ। ରାତି ପାହିଲେ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସହରର ଗଳିକନ୍ଦିର ରୂପ ବି ବଦଳି ଯାଇଛି, ଚାରିଆଡ଼େ ଛାଇଯାଇଛି ହୋର୍ଡିଂ ଓ ବ୍ୟାନର। ତେବେ ପ୍ରଶ୍ନ ଉଠୁଛି, 1869ରେ ଗଠନ ହୋଇଥିବା ଯାଜପୁର ପୌରପାଳିକାକୁ ଏବେ 149 ବର୍ଷ ଚାଲିଥିବା ବେଳେ ବର୍ଷକ ଆଗରୁ 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କାହିଁକି ହେଉଛି? ଅକ୍ଟୋବରରେ ହେବାକୁ ଥିବା ପୌର ନିର୍ବାଚନ ଓ 2019 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ିର ଏହା ନିର୍ବାଚନୀ ଥୋପ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଜେପି ନେତା, ଯାହାର ଜବାବ ରଖିଛି ବିଜେଡ଼ି। 150 ବର୍ଷ ପୂର୍ତ୍ତି ନାଁରେ ବିଜୁ ଜନତା ଦଳ ଆଗକୁ ପୌର ଇଲେକ୍ସନ 2018 ମସିହା ଅକ୍ଟୋବରରେ ହେବ ବୋଲି ଘୋଷଣା ହୋଇଗଲାଣି। 19 ମସିହାରେ ବିଧାନସଭା ଇଲେକ୍ସନ ଅଛି। କେବଳ ରାଜନୈତିକ ଫାଇଦା ନେବା ପାଇଁ ବିଜୁ ଜନତା ଦଳ ଏବଂ ସରକାରୀ କଳକୁ ଅପବ୍ୟବହାର କରିକି ଇଏ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲାର ଲୋକମାନେ କ'ଣ ମୂର୍ଖ ହୋଇଛନ୍ତି, ହିସାବ ଜାଣିନାହାନ୍ତି? ଇଏ ଗୋଟିଏ ଅବସର, ଯେଉଁ ଅବସରରେ ପାଳନ ହେଉଛି, ଏଥିରେ ବହୁତ ସମୟରେ 150 ବର୍ଷ ପୂର୍ତ୍ତିର ବର୍ଷେ କି 2 ବର୍ଷ ପରେ କରାଯାଇଛି, ଏଥିରେ କୌଣସି ବ୍ୟତିକ୍ରମ ନୁହେଁ, ଏ ଗୋଟେ ବହୁତ ବଡ଼ ବ୍ୟତିକ୍ରମ ହୋଇଛି। ଆସନ୍ତାକାଲିଠାରୁ ଆରମ୍ଭ ହେଉଥିବା ଏହି ଉତ୍ସବ 9 ଦିନ ଧରି ଚାଲିବ। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପୁନରୁଦ୍ଧାର ହୋଇଥିବା କୁସୁମା ପୋଖରୀକୁ ଲୋକାର୍ପଣ କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର MCH ବିଲ୍ଡିଂର ଉଦ୍ଘାଟନ କରିବେ, ଯାହାକୁ ନେଇ ପ୍ରଶାସନ ବି ଚଳଚଞ୍ଚଳ। କୁସୁମା ଲେକ୍ର ଉନ୍ମୋଚନ ହେବ, ତା ସହିତ ଯେଉଁ ୱେସାଇଡ୍ ଆମିନିଟି ସେଣ୍ଟର ଷଠିପୁରର, ସେଣ୍ଟ୍ରାଲ ସ୍କୁଲ ଯାଜପୁରର, ଏବଂ ଯାଜପୁର ଟାଉନରେ ଆରମ୍ଭ ହେବାକୁ ଯାଉଥିବା ନୂତନ ବସ୍ଷ୍ଟାଣ୍ଡ ଏବଂ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲ, ଏସବୁ ଗୁଡ଼ିକ ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହେବ। ପୂର୍ବରୁ ରାଜ୍ୟର ସର୍ବପୁରାତନ ବ୍ରହ୍ମପୁର ପୌରପାଳିକାକୁ 2005 ମସିହାରେ 150 ବର୍ଷ ପୂରଣ ହୋଇଥିଲା, କିନ୍ତୁ ସରକାର ସେତେବେଳେ ଉତ୍ସବ ପାଳନ ନକରି 12 ବର୍ଷ ପରେ ଅର୍ଥାତ୍ 2017ରେ ପାଳିଥିଲେ। ହେଲେ ଯାଜପୁରରେ ଏହାର ଓଲଟା ଦୃଶ୍ୟ। ବର୍ଷକ ପୂର୍ବରୁ ପୂର୍ତ୍ତି ଉତ୍ସବ ପାଳନ ନିଷ୍ପତ୍ତି ପୌର ଓ 2019 ସାଧାରଣ ନିର୍ବାଚନ ଥୋପ ନା ସ୍ଥାନୀୟ ବିଜେଡି ନେତାଙ୍କ ପତିଆରା ବୃଦ୍ଧି ପାଇଁ ଉଦ୍ଦିଷ୍ଟ, ତାକୁ ନେଇ ଚାଲିଛି ଚର୍ଚ୍ଚା।